ଅଞ୍ଚଳରେ ବରଦାନ ସାଜିଛି ବାଇକ୍ ଆମ୍ବୁଲାନ୍ସ। ଆଦିବାସୀ ବହୁଳ ଏବଂ ବଣ ପାହାଡ଼ ଘେରା ମୟୂରଭଞ୍ଜ ଜିଲ୍ଲାରେ ଏବେ ବି କେତେକ ସ୍ଥାନରେ ବିଭିନ୍ନ ଭୌଗୋଳିକ ପ୍ରତିବନ୍ଧକ ରହିଛି। ବିଶେଷକରି ରାସ୍ତାଘାଟର ସମସ୍ୟା ହେତୁ ଅନେକ ଲୋକଙ୍କ ଘର ସମ୍ମୁଖରେ ଜରୁରୀକାଳୀନ ସ୍ୱାସ୍ଥ୍ୟସେବା ପହଞ୍ଚାଇବା ଏକ ଆହ୍ୱାନ ହୋଇଥାଏ। ତେଣୁ ଏହିଭଳି ଏକ ଗୁରୁତ୍ୱପୂର୍ଣ୍ଣ ସମସ୍ୟାର ସମାଧାନ କରିଛି ଏହି ବାଇକ୍ ଆମ୍ବୁଲାନ୍ସ। ଓଡ଼ିଶା ଖଣିଜ ପଦାର୍ଥ ଧାରକ ଅଞ୍ଚଳ ଉନ୍ନୟନ ନିଗମ ଓମ୍ବାର୍ସି ସହାୟତାରେ ରାଜ୍ୟ ସରକାରଙ୍କ ପକ୍ଷରୁ ମୟୂରଭଞ୍ଜ ଜିଲ୍ଲାରେ ଏହି ବାଇକ୍ ଆମ୍ବୁଲାନ୍ସ ସେବା ଚାଲିଛି। ଭୌଗୋଳିକ ପ୍ରତିବନ୍ଧକ ଥିବା ରାଇରଙ୍ଗପୁର, ଯଶୀପୁର, କୁସୁମୀ ଏବଂ ବିଜାତଳା ବ୍ଲକ ପାଇଁ ମୋଟ 4 ବାଇକ୍ ଆମ୍ବୁଲାନ୍ସ ରହିଛି। ଜିଲ୍ଲା ସ୍ୱାସ୍ଥ୍ୟ ସମିତି ଆନୁକୂଲ୍ୟରେ ଏହି ଆମ୍ବୁଲାନ୍ସ ସେବା ପରିଚାଳନା କରାଯାଉଛି ଏବଂ ଖୁବ୍ ସହଜରେ ଏହାର ସୁବିଧା ପାଇଁ ବେଶ୍ ଉପକୃତ ହେଉଛନ୍ତି ଅପହଞ୍ଚ ଇଲାକାର ଅଧିବାସୀ। ଆମ ଗ୍ରାମ ବହୁତ ପାହାଡ଼ିଆ ଅଞ୍ଚଳ ହୋଇଥିବାରୁ ବଡ଼ ଆମ୍ବୁଲାନ୍ସ ଆସିବାରେ ଟିକେ ଅସୁବିଧା ହେଉଥିଲା, ଯେହେତୁ ଅମ୍ବାଡ଼େ ତରଫରୁ ଗୋଟେ ବାଇକ୍ ଆମ୍ବୁଲାନ୍ସ ଦିଆଯାଇଛି, ଆମକୁ ବହୁତ ସହଯୋଗ ହେଉଛି। ରିସେଣ୍ଟଲି ଆମ ମୋ ଜେଜେମାଙ୍କ ଦେହ ଖରାପ ହୋଇଥିଲା, ତ ଆମେ ଆଶା ଦିଦିଙ୍କ ସହଯୋଗରେ ବାଇକ୍ ଆମ୍ବୁଲାନ୍ସକୁ ଫୋନ୍ କରିଥିଲୁ। ସେ ସାଙ୍ଗେ ସାଙ୍ଗେ ଆସିଥିଲେ, ମେଡ଼ିକାଲକୁ ନେଇଥିଲେ, ପୁଣି ଔଷଧପତ୍ର କିଛି ଆଣିକି ପୁଣି ବାଇକ୍ ଆମ୍ବୁଲାନ୍ସରେ ଆଣି ଛାଡ଼ିଲେ ଆମକୁ। ଜିଲ୍ଲାରେ 2021 ଏହି ବାଇକ୍ ଆମ୍ବୁଲାନ୍ସ ସେବା ଚାଲିଛି। ମୁଖ୍ୟତଃ ଯେଉଁ ସ୍ଥାନକୁ ବଡ଼ ଆମ୍ବୁଲାନ୍ସ ଯାଇନପାରେ ସେଠାରେ ବାଇକ୍ ଆମ୍ବୁଲାନ୍ସ ପହଞ୍ଚି ଲୋକଙ୍କୁ ଜରୁରୀକାଳୀନ ସେବା ଯୋଗାଇ ଦେଉଛି। ବାଇକ୍ ଆମ୍ବୁଲାନ୍ସଗୁଡ଼ିକୁ ନିକଟସ୍ଥ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ସହିତ ଯୋଡ଼ାଯାଇଛି। ଆଖପାଖ ଗାଁରେ କୌଣସି ଲୋକଙ୍କର ଜରୁରୀକାଳୀନ ସ୍ୱାସ୍ଥ୍ୟ ସମସ୍ୟା ଦେଖାଦେଲେ ସ୍ଥାନୀୟ ଆଶାକର୍ମୀ ବାଇକ୍ ଆମ୍ବୁଲାନ୍ସକୁ ଫୋନ୍ କରିଥାନ୍ତି ଏବଂ ଖବର ପାଇ ତୁରନ୍ତ ରୋଗୀଙ୍କ ଦୁଆର ମୁହଁରୁ ରୋଗୀଙ୍କୁ ନେଇ ଡାକ୍ତରଖାନାରେ ପହଞ୍ଚାଇ ଆବଶ୍ୟକ ଚିକିତ୍ସା ଯୋଗାଇ ଦେବା ପରେ ପୁଣି ଘର ସମ୍ମୁଖରେ ଆଣି ଛାଡ଼ିଦେଇଥାଏ ଏହି ବାଇକ୍ ଆମ୍ବୁଲାନ୍ସ। ଜିଲ୍ଲାରେ ଅନ୍ୟ ବ୍ଲକ ତଥା ଅନ୍ୟାନ୍ୟ ଅପହଞ୍ଚ ଅଞ୍ଚଳରେ କିଭଳି ଏହି ସେବା ଉପଲବ୍ଧ ହୋଇପାରିବ ସେ ନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ପଦକ୍ଷେପ ନିଆଯାଉଥିବା କହିଛନ୍ତି ଜିଲ୍ଲାପାଳ ଦତ୍ତାତ୍ରେୟ ଭାଉ ସାହେବ ସିନ୍ଦେ। ଆମ ଗାଁ ଲୋକର ଯାହା ଦେହ ଅସୁସ୍ଥ ଥାଏ ବାଇକ୍ ଆମ୍ବୁଲାନ୍ସକୁ ଫୋନ୍ ଲଗାଇ ଦିଏ, ସେଇଠୁ ସେ ଗାଡ଼ି ଆସେ। ବେଶୀ ସିରିୟସ୍ ହେଇଥିଲେ ତାକୁ ମେଡ଼ିକାଲରେ ଆଡ଼ମିସନ୍ କରିଦିଅନ୍ତି, ନଚେତ ଯଦି ସିରିୟସ୍ ନ ହେଇଥାନ୍ତି ତାକୁ ଡାକ୍ତର ସହିତ ଯୋଗାଯୋଗ କରି ଔଷଧ ଦେଇକରି ଘରକୁ ନେଇ ଆସେ। ଆମ ପାହାଡ଼ିଆ ଅଞ୍ଚଳକୁ ବାଇକ୍ ଆମ୍ବୁଲାନ୍ସ ଦେଇଥିବାରୁ ଅମ୍ବାଡ଼ିକୁ ଧନ୍ୟବାଦ। ଯେଉଁ ଜାଗାକୁ ବଡ଼ ଗାଡ଼ି ଯାଇପାରେ ନାହିଁ, ଖାଲ ଢିପ ରାସ୍ତା ଥିବ କିମ୍ବା ଛୋଟ ରାସ୍ତା ଥିବ, ବଡ଼ ଗାଡ଼ି ଯାଇପାରୁନଥାଏ, ସେ ରାସ୍ତାରେ ମୁଁ ଆରାମସେ ଯାଇପାରେ। ସେଠୁ ଗାଁ ଗହଳିରୁ ମୁଁ ପେସେଣ୍ଟକୁ ଆଣିକି ପାଖରେ ଥିବା ହସ୍ପିଟାଲରେ ମୁଁ ଡାକ୍ତରକୁ ଦେଖାଇ ସାରିବା ପରେ ରୋଗୀଙ୍କୁ ଘରକୁ ନେଇକି ଛାଡ଼େ। ଆମକୁ ବାଇକ୍ ଆମ୍ବୁଲାନ୍ସ ମିଳିଥିବାରୁ ଆମର ଗର୍ଭବତୀ ମାଆମାନେ ବହୁତ ଉପକୃତ ହେଉଛନ୍ତି। ଆଗରୁ ସେମାନେ ଆସିବାରେ ବହୁତ ଅସୁବିଧା ହେଉଥିଲା, ଖାଲ ଢିପ ରାସ୍ତା ଥିଲା, ତ ଏବେ ବାଇକ୍ ଆମ୍ବୁଲାନ୍ସରେ ଯେତେବେଳେ ମାନେ ସେମାନେ ଆସିବା ପାଇଁ ମା ଗୃହକୁ ଚାହୁଁଛନ୍ତି, ବାଇକ୍ ଆମ୍ବୁଲାନ୍ସରେ ଆମର ମା ଗୃହକୁ ଆଣିପାରୁଛୁ ଆମେ ମାଆଟାକୁ। ପୁଣି ରୁଟିନ୍ ଅନୁସାରେ ମାଆଟାକୁ ତାର କ'ଣ ସୁବିଧା ଅସୁବିଧା ହେଉଛି ସିଏସିରେ ନେଇକି ଚେକଅପ୍ କରୁଛେ, ଡେଲିଭରି ବେଳେ ବି ସେଇ ଆମର ବାଇକ୍ ଆମ୍ବୁଲାନ୍ସ ନେଇକି ଡେଲିଭରି ପାଇଁ କରିବା ପାଇଁ ଯାଉଛି। ବାଇକ୍ ଆମ୍ବୁଲାନ୍ସରେ ବି ଆମର ଯେତିକି ଗର୍ଭବତୀ ମା ଅଛନ୍ତି, ମା ଗୃହରୁ ବି ଆସୁଛନ୍ତି ଆମର ହସ୍ପିଟାଲକୁ କି ନିୟରେଷ୍ଟ SDH ରାଇରଙ୍ଗପୁରକୁ ଯାଉଛନ୍ତି, ଇଭେନ୍ ଘରୁ ବି ଆମର ହସ୍ପିଟାଲକୁ ଆସୁଛନ୍ତି। ଆଗରୁ କ'ଣ ହେଉଥିଲା, 108-102 ଆମର ବ୍ଲକ ବାହାରକୁ ଯଦି ପଳାଇ ଯାଉଛି କଲ୍ରେ, ତ ସେଥିପାଇଁ ଆମର ଟିକେ ପ୍ରୋବ୍ଲେମ୍ ହେଉଥିଲା। ଏବେ ଯେହେତୁ ଏଇଟା ବାଇକ୍ ଆମ୍ବୁଲାନ୍ସ ଅଛି, ସେଇଟା ବହୁତ ଉପକୃତ ହେଉଛନ୍ତି। ଦୁର୍ଗମ ଅଞ୍ଚଳର ଯେଉଁ ରୋଗୀମାନେ ଅଛନ୍ତି, ଯେଉଁଠିକି ଆମର 118 ଆମ୍ବୁଲାନ୍ସ ଅଛି, ସେଇଟା ଆମେ ବି ଫାଷ୍ଟ ପହଞ୍ଚି ପାରିବନି। ସେଠି 4 ବାଇକ୍ ଆମ୍ବୁଲାନ୍ସ ଦିଆଯାଇଥିଲା, ତ ବହୁତ ଲୋକ ଉପକୃତ ହେଉଛନ୍ତି। ସ୍ପେଶିଆଲି ଯେଉଁ ଲୋକ ଆମର ସାପ କାମୁଡ଼ା ପାଇଁ ୟା ଗର୍ଭବତୀ ମହିଳା ଯେଉଁ ଅଛନ୍ତି, ତାଙ୍କର ଇମିଡ଼ିଏଟଲି ଲେବର୍ ପେନ୍ ହେଲା ପରେ ଆଣିବା ପାଇଁ ବହୁତ ସୁବିଧା ହେଉଛି। ସିମିଲିପାଲ ଭିତରେ ଯେଉଁ GPs ଅଛି, ଯେଉଁଠି ବି 108 ଆମ୍ବୁଲାନ୍ସକୁ ଯିବା ପାଇଁ ଟିକେ ଲେଟ୍ ହେଉଛି, ସେ ଜାଗାରେ ଆମେ ଦେଖୁ। ତାପରେ ବି ଯଦି ପବ୍ଲିକର କେଉଁଠି ଡିମାଣ୍ଡ ଆସିବ କି ଯେଉଁଠି ଇନଆକ୍ସେସିବଲ ଏରିଆରେ, ସେମିତି ବାଇକ୍ ଆମ୍ବୁଲାନ୍ସ ଆମେ ଷ୍ଟେସନ୍ କରିପାରିବା। ମୟୂରଭଞ୍ଜ ଜିଲ୍ଲାରେ ଜରୁରୀକାଳୀନ ସ୍ୱାସ୍ଥ୍ୟ ସେବାକୁ ସୁଦୃଢ଼ କରିବା ପାଇଁ ବାଇକ୍ ଆମ୍ବୁଲାନ୍ସ ସହିତ ଓମ୍ବାର୍ସି ପାଣ୍ଠି ସହାୟତାରେ ଆଡ଼ଭାନ୍ସ ଲାଇଫ୍ ସପୋର୍ଟ ଏବଂ ବେସିକ୍ ଲାଇଫ୍ ସପୋର୍ଟ ଆମ୍ବୁଲାନ୍ସ ସେବା ମଧ୍ୟ ଚାଲିଛି। ଆବଶ୍ୟକ ବେଳେ ରୋଗୀମାନେ ଏହି ସୁବିଧା ମଧ୍ୟ ପାଇପାରିବେ। ବାରିପଦାରୁ କ୍ୟାମେରା ପର୍ସନ ହରେକୃଷ୍ଣ ପାତ୍ରଙ୍କ ସହ ରଞ୍ଜନ କୁମାର ଦାସଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।